ସାଙ୍ଗ ମାନେ ପେଜ୍ ମେକର୍ରେ କେମିତି ବାହାଘର କାର୍ଡ଼ ଡିଜାଇନ୍ କରାଯାଏ ସେ ବିଷୟରେ ତିନି ଦିନ ହେଇଗଲାଣି ତା'ର ଭିଡ଼ିଓ ରେକର୍ଡ଼ିଂ କରିକିରି ସ୍କ୍ରିନ୍ସଟ୍ ରେକର୍ଡ଼ିଂ କରିକିରି ତାକୁ ମୁଁ ଏଡ଼ିଟିଂ କରୁଛି କାଲି ଦିନ ସାରା ଆଉ ଆଜି ରାତି ସାରା ମାନେ ଏବେ ଅଲରେଡ଼ି ରାତି ପାଇଗଲାଣି ଆଜି ସକାଳ ହେଇଗଲାଣି ଦେଖନ୍ତୁ ବର୍ତ୍ତମାନ ଟାଇମ୍ଟା କେତେ ହେଇଛି ବର୍ତ୍ତମାନ ଆଉ ଟିକେ ପରେ ଭିଡ଼ିଓର ରେଣ୍ଡରିଂ ଆରମ୍ଭ ହେବ ମାନେ ସବୁ ସେଟିଂ ସରିଗଲାଣି ଅଲମୋଷ୍ଟ 75% ସରିଗଲାଣି ଆଉ ଅଛି 25% ଅଛି ବର୍ତ୍ତମାନ କେଇଟା ବାଛି 4:32 AM 6/8/2021 ଆପଣ ଭାବୁଥିବେ 15-20 ମିନିଟ୍ରେ ଭିଡ଼ିଓ ସୁଟିଂ କରିବା ପାଇଁ ତାକୁ ଏଡ଼ିଟିଂ କରିକିରି ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିବା କିଛି ଛୋଟିଆ କଥା ନୁହେଁ ତା'ପରେ ଇଏ ହେଉଛି ଗୋଟେ ଏଜୁକେସନାଲ ମାନେ ଏଜୁକେସନ୍ ଉପରେ ବେସ୍ କରିଛି ସବୁଯାକ ପ୍ରାକ୍ଟିକାଲ ଉପରେ ତେଣୁ ଜିନିଷଟା ଭଲ ନହେଲେ ମୁଁ ଆକୁ ତ ୟୁଟ୍ୟୁବ୍ରେ ମୋର ଅପଲୋଡ଼୍ କରିପାରିବିନି କି ଛାଡ଼ିପାରିବିନି ଆଉ କଣ୍ଟିନ୍ୟୁଅସ୍ଲି ପାଖାପାଖି 18 ଘଣ୍ଟା ମୁଁ ବସିଛି କମ୍ପ୍ୟୁଟର ପାଖରେ ଏଇ ଯେଉଁ ଭିଡ଼ିଓଟା ହେବ ଏହାର ଡ୍ୟୁରେସନ୍ ହୋଇଯିବ ବୋଧେ 50 ମିନିଟ୍ ଭଳିଆ ଗତଥର ଯେଉଁ ମାନେ ଗତ ଭିଡ଼ିଓଟା ଯେଉଁଟା ହେଇଥିଲା ଫଟୋସପ୍ରେ ଆମେ ବାହାଘର କାର୍ଡ଼ କେମିତି କ'ଣ ତିଆରି କରିବା ଡିଜାଇନ୍ କରିବା ବା ସେଇଟା 40 ମିନିଟ୍ର ହେଇଥିଲା କିନ୍ତୁ ଏଇଟା 50 କି 55 ମିନିଟ୍ ଭଳିଆ ହେଇଯିବ ମୋତେ ଲାଗୁଛି ଆଉ ସେଇ ଜିନିଷଟାକୁ ମୁଁ ଏଡ଼ିଟିଂ ବର୍ତ୍ତମାନ କରୁଛି କମ୍ପ୍ୟୁଟରରେ ବର୍ତ୍ତମାନ ଚାଲିଛି ମାନେ ରିଭ୍ୟୁ ଚାଲିଛି ମୁଁ କେମିତି ତାକୁ କେଉଁଠି ମାନେ ଟିକିଏ ଭୁଲ ଭାଲ ଯେମିତି କେଉଁଠି ନ ରହିବ ତା'ର ରେଣ୍ଡରିଂଟା କାମ ଚାଲିଛି ଆଉ ଧୈର୍ଯ୍ୟ ନାହିଁ କାମ କରିବା ପାଇଁ ଯିବି ବର୍ତ୍ତମାନ ଶୋଇବି ଦିନ 11:30 କି 12 ଖଣ୍ଡେ ହେଇଯିବ ପ୍ରାୟ ଉଠୁ ଆଉ ଏଇଟା ତଥାପି ଆହୁରି ଗୋଟେ ଦିନ ଲାଗିବ ମାନେ ଏଇ ଆଜି ମାନେ ଆଜି ମଙ୍ଗଳବାର ଏଇଟା ହେଇଯିବ ସନ୍ଧ୍ୟାବେଳ ସୁଦ୍ଧା ବୋଧେ ମୁଁ ଭାବୁଛି ଅପଲୋଡ଼୍ ହେଇଯିବ କିନ୍ତୁ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ଜାଣିପାରିବେ ମାନେ ପେଜ୍ ମଗରେ କେତେ ସହଜ କେତେ ସରଳ ଭାବରେ ଆପଣ କାମ କରିପାରିବେ ବହୁତ ପ୍ରାକ୍ଟିକାଲ ଭାବରେ ଏଇଟା ତିଆରି କରିଛି ବହୁତ ପରିଶ୍ରମ କରିଛି ଏଇଟା ମୁଁ 3 ଦିନ ହେଇଗଲାଣି ଏଇଟା ସରୁନି ତ ଆପଣ ବର୍ତ୍ତମାନ ଟାଇମ୍ ଦେଖିଲେ ମାନେ ଦିନସାରା ସୋମବାର ଦିନସାରା ଚାଲିଛି ମଙ୍ଗଳବାର ତ ରାତି ମାନେ 4:30 ହେଇଗଲାଣି ଆଉ ମାନେ ପ୍ୟାସେନ୍ସ ନେଇ ହେବ କାମ କରିବା ଯାଉଛି ବର୍ତ୍ତମାନ ଶୋଇବି ଦେଖିବା ସକାଳୁ କେତେବେଳେ ଉଠିବି।